ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଟ୍ରାଭେଲର ଭାଇ। ଆପଣମାନେ ଜାଣିଥିବେ, କେନ୍ଦୁଝର ତିନୋଟି ଜିନିଷ ପାଇଁ ପ୍ରସିଦ୍ଧ। ତାହା ହେଉଛି ଖଣି, ବୈତରଣୀ ଆଉ ତାରିଣୀ। ଆଜି ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି ଓଡ଼ିଶାର ପ୍ରସିଦ୍ଧ ନଦୀ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାୟା ପଣ୍ଡାଧାର ପାଖରେ ହେଇଗଲିଣି। ଏଇଠୁ ଗୋନାସିକା 9 କିଲୋମିଟର। ଗୋନାସିକାର ଅର୍ଥ ଗରେ ଗୋରୁ, ନାରେ ନାକ, ସିରେ ସିଂହ, କାରେ କାନ। କେମିତି ଗୋରୁ ନାକରୁ ବୈତରଣୀ ନଦୀର ଆବିର୍ଭାବ ହେଇଛି, ଚାଲନ୍ତୁ ଦେଖିବା। ବଣ ପାହାଡ଼ ଏରିଆ, ବହୁତ ଶାନ୍ତି ପରିବେଶ, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଯଦି ଗୋନାସିକା ବୁଲିବା ପାଇଁ ଆସୁଛନ୍ତି, ତାହେଲେ କେନ୍ଦୁଝରରୁ ଆପଣମାନଙ୍କୁ ପାଖାପାଖି 40 କିଲୋମିଟର ପଡ଼ିଯିବ। ଆମକୁ ଏଇ ଜଙ୍ଗଲ ରାସ୍ତା ଦେଇ ଯିବାକୁ ହେବ। ମୁଁ ଯେତେବେଳେ ମୋ ଡ୍ରୋନ୍କୁ ଉଡ଼ଉଥିଲି, ଜୁଆଙ୍ଗ ସାହିର କିଛି ଲୋକ ସେ ଡ୍ରୋନ୍କୁ ଦେଖି ମୋ ପାଖକୁ ଆସିଲେ। ମୁଁ ହଠାତ୍ ଡରିଗଲି, କହିଲି କାଳେ ମୋତେ ପାଟି କରିବେ କି। ଦେଖିଲା ବେଳକୁ ସେ ବହୁତ ଖୁସି ହେଇଗଲେ। ମୋତେ ପଚାରିଲେ, "ତୁମେ କ'ଣ କରୁଛ?" ମୁଁ କହିଲି, "ନାଇଁ, ତୁମ ଗାଁ ଟିକେ ସୁଟିଂ କରୁଛି ଆଉ ରେକର୍ଡ଼ିଂ କରିକି ଦେଖେଇବି ତୁମ ଗାଁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି।" ତ ସେ ଆହୁରି ଖୁସି ହେଇଗଲେ। କହିଲେ, ତାଙ୍କ ଭାଷା କିଛି ମାନେ ବୁଝି ହେଉନଥିଲା ମୋତେ। ଏମିତି ସେ ଖୁସି ହେଉଥିଲେ, ମୁଁ ଟିକେ ବୁଝିପାରୁନଥିଲି ତାଙ୍କ ଭାଷା। ଜୁଆଙ୍ଗ ଭାଷାରେ ସେ କହୁଥିଲେ, ମୁଁ କିଛି ବି ବୁଝିପାରୁନଥିଲି। ମୁଁ ବି ବହୁତ ଖୁସି ହେଲି। ଏଠିକାର ଲୋକ ବହୁତ ବଢ଼ିଆ ଲୋକ। ତାଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିର ପାଖରେ। ଏହି ଶିବ ମନ୍ଦିରର ନାମ କାହିଁକି ବ୍ରହ୍ମେଶ୍ୱର ମନ୍ଦିର? କିମ୍ବଦନ୍ତୀ ଅଛି, 1796 ଖ୍ରୀଷ୍ଟାବ୍ଦରେ ବ୍ରହ୍ମା ଯଜ୍ଞ କରୁଥିଲେ ବୋଲି ବ୍ରହ୍ମା ଯୁକ୍ତ ଈଶ୍ୱର ବ୍ରହ୍ମେଶ୍ୱରଙ୍କୁ ଏଠି ପୂଜା କରାଯାଏ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ଝରଣାଟି ଅଛି, ସେ ଝରଣାଟି ଗୁପ୍ତଗଙ୍ଗାରୁ ବାହାରିଛି। ପୁଣି ମଝିରେ ଗୁପ୍ତ ହୋଇକି ଏଇଠାରେ ଆସିକି ପଡ଼ିଛି। ଏଇଠି ମା ଗଙ୍ଗା ବି ଅଛନ୍ତି। ମୁଁ ବର୍ତ୍ତମାନ ବ୍ରହ୍ମେଶ୍ୱର ମନ୍ଦିରରୁ ବାହାରିଲି। ଏବେ ଯାଉଛି ମୁଁ ଗୁପ୍ତଗଙ୍ଗା ପାଖକୁ। ଚାଲନ୍ତୁ ଦେଖିବା ସେହି ଅଲୌକିକ ଦୃଶ୍ୟକୁ, କେମିତି ଗୋରୁ ନାକରୁ ବାହାରିଛି ବୈତରଣୀ। ସୋ ଫାଇନାଲି ମୁଁ ପହଞ୍ଚିଗଲି ଗୁପ୍ତଗଙ୍ଗା ପାଖରେ, ବୈତରଣୀର ଉତ୍ପତ୍ତି ସ୍ଥଳ। ଚାଲନ୍ତୁ ଯିବା, ଦେଖିବା। 1796 ଖ୍ରୀଷ୍ଟାବ୍ଦରେ ବ୍ରହ୍ମା ଯାଜପୁର କ୍ଷେତ୍ରରେ ଦଶାଶ୍ୱମେଧ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣ କରିବା ନିମନ୍ତେ ସ୍ୱର୍ଗର ଅନ୍ୟାନ୍ୟ ଦେବତାମାନଙ୍କ ସହିତ ଗଙ୍ଗାକୁ ଆମନ୍ତ୍ରଣ କରିଥିଲେ। ଗଙ୍ଗା ନବଧା ଅଟନ୍ତି। ବୈତରଣୀ ନିଜର ଉତ୍ପତ୍ତି ନିମନ୍ତେ ନିର୍ଦ୍ଦେଶ କରିନପାରି କେନ୍ଦୁଝରସ୍ଥ ପାହାଡ଼ ମଧ୍ୟରେ ହଠାତ୍ ପ୍ରକାଶ ପାଇଲେ, ଯେଉଁଠାରେ ପ୍ରକାଶ୍ୟ ହେଲେ ଆରଣ୍ୟକ ଜାତି ଜୁଆଙ୍ଗମାନଙ୍କର କ୍ରୀଡ଼ାସ୍ଥଳ। ଜୁଆଙ୍ଗମାନେ ସାଧାରଣତଃ ପାହାଡ଼ିଆ ଏବଂ ଆଦିମ ଅଧିବାସୀ। ସେ ସମୟରେ ସେଠି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଗୋମାଂସ ଭକ୍ଷଣ କରୁଥିଲେ। ବୈତରଣୀ ଜଳ ଜୁଆଙ୍ଗମାନଙ୍କର କ୍ରୀଡ଼ାସ୍ଥଳରେ ବାଧା ଜନ୍ମାଇଥିବାରୁ ଜୁଆଙ୍ଗମାନେ ଦେଖିଲେ ଯେ ସେହି ଝରଣା ପାଖରେ ଗୋଟାଏ ଗୋରୁ ମୁଣ୍ଡଟେ ପଡ଼ିଛି। ସେମାନେ ସେ ଗୋରୁ ମୁଣ୍ଡଟି ଆଣି ସେ ଝରଣା ମୁହଁରେ ଠେସ୍ ଦେଲେ। କିନ୍ତୁ ପାଣିର ଗତି ସମ୍ଭାଳି ନ ହୋଇ ଶେଷରେ ଗୋ ମୁଣ୍ଡରେ ଗୋଟାଏ ନାକପୋଡ଼ା ମଧ୍ୟ ଦେଇ ବହିବାକୁ ଲାଗିଲା। ଏହିଠାରୁ ବୈତରଣୀର ନାମ ହେଲା ଗୋନାସା ପ୍ରଭାବ। ବୈତରଣୀ ନିଜର ଜଳ ଅପବିତ୍ର ହେଲା ବୋଲି ଅନୁମାନ କରି କିଛି ଦୂର ବହି ଆସି ଗୁପ୍ତ ହେଲେ। ଏହିଠାରୁ ତାଙ୍କର ନାମ ହେଲା ଗୁପ୍ତଗଙ୍ଗା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ସେତିକି ଯାଏଁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଜାଗାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏଠି ଯେଉଁ ଦେହୁରୀ ଅଛନ୍ତି, ତାଙ୍କ ସହିତ ଟିକେ ମୋର ଯୁକ୍ତିତର୍କ ହେଇଗଲା। କାରଣ ସମସ୍ତେ ଫଟୋ ଉଠାଇଲା ବେଳକୁ ଉଠେଇ ଦେଉଛନ୍ତି, ଆଉ ମୁଁ ଯେତେବେଳେ ଉଠେଇଲି, ମୋତେ ମନା କଲେ। ଆଉ